ଆମେ ପ୍ରାୟ ସମସ୍ତେ ଯୋଗ ବିୟୋଗ ଗୁଣନ ଜାଣିଛେ, କିନ୍ତୁ ମୁଁ ଆଜି ଏକ ସହଜ ଉପାୟରେ ଗୁଣନ କରିବା ଆପଣମାନଙ୍କୁ ବତାଉଛି। ଆମେ ସମସ୍ତେ ଗୁଣନ କରିବା ଜାଣିଛୁ। ଦେଖିବା, ମନେ କରାଯାଉ 18 ଗୁଣନ 18 ଅଛି। ଆମେ କେମିତି ଗୁଣନ କରୁ? 8 କୁ 8 ଗୁଣ 8 ଅଷ୍ଟା 64, 64କୁ 4 ଲେଖୁ, 6କୁ ରଖିଥାଉ। ତାପରେ 8 1 8 8 ଆଉ ସେ 6କୁ 14 14 ଲେଖୁ। ତାପରେ ଦ୍ୱିତୀୟ ନମ୍ବର ଧାଡ଼ିରେ ଗୋଟିଏ ଅଙ୍କ ଛାଡ଼ୁ। ତାପରେ ଆଉ ଗୋଟେ ଦ୍ୱିତୀୟ ଅଙ୍କ ସହିତ ଗୁଣୁ। 8 1 8 1 1 1 ଦୁଇଟି ତଳପର ସଂଖ୍ୟାକୁ ମିଶାଉ। 4 ଆଉ 0 4 8 4 12 2 1 1 1 2 ଆଉ 1 3 18 18କୁ 18 ଗୁଣିଲେ ଆମେ 324 ପାଉ। କିନ୍ତୁ ତାକୁ ଆଉ ଗୋଟେ ପ୍ରକାର ସହଜରେ ଗୁଣନ କରୁଛି, ଆପଣମାନେ ଦେଖନ୍ତୁ। ତଳ ଉପରେ 8 8 ଅଛି, ଏ 8 8 ଗୁଣିଲେ 64, 64କୁ 64 ଲେଖିଲି, ଗାର ଗୋଟେ ପକାଇଦେଲି। ତାପରେ 18 ଆଉ 8କୁ ମିଶାଇବା। 18 8 26 26, ଏଇ 8କୁ 8 ସହିତ ଗୁଣ ହେବା। 8 8 64, 18 ପ୍ଲସ୍ 8 18 ପ୍ଲସ୍ 8 26, 26କୁ 26 ଲେଖିଲି। ଯେ ଗାର ଏଇପଟେ ଅଛି ତାକୁ 10 ସହିତ ଗୁଣିବା। 26 ଗୁଣନ 10 260, 260 ସହିତ 64କୁ ମିଶାଇ ଦେବା। 4 60 260 ଅଛି, ଏମିତି ଲେଖି 260 64, 4 6 6 12 2 1 3 324 ହେଲା ଉତ୍ତର। କେଉଁଟି ସହଜ? ଏଇଟା କିନ୍ତୁ ବହୁତ ସମୟ ଲାଗିଲା, କିନ୍ତୁ ଏହା ସହଜରେ ହୋଇପାରିଲା। ତାକୁ ଆଉ ଅନ୍ୟ ପ୍ରକାର ମଧ୍ୟ ଲେଖିପାରିବା। 64 ଅଛି, 64 4 ଲେଖା 26 6 32 ମଧ୍ୟ ଲେଖିପାରିବା। ଗାରର ବାମ ପଟ ସଂଖ୍ୟାକୁ 10 ସହିତ ଗୁଣ। ଆଉ ଗୋଟିଏ ଏମିତି ସହଜ ଗୁଣନ କରୁଛି, ଆପଣମାନେ ଦେଖିପାରିବେ। 15 ଗୁଣନ 15 5 5 5 5 ଗୁଣି 25, 15 10 5 ମିଶାଇଲେ 20। ଆମେ ପ୍ରଥମେ 10 ସହିତ ଗୁଣିବା ଜାଣିଛୁ। 20 10 200 ଆଉ 25କୁ ମିଶାଇଲେ 225 ହେଲା। ଯଦି ସେମିତି ନ କଲେ ମଧ୍ୟ 25 ହେଇଛି, 25କୁ 5 ଆଗ ଲେଖିଦେବା। ଆଉ 20ରେ ସେ 2କୁ ମିଶାଇଲେ ମଧ୍ୟ 22 225 ହେଉଛି। ଏମିତି ଅନେକ ଗୁଡ଼ିଏ ଗୁଣନକୁ ଆମେ ସହଜରେ ହୋଇପାରିବ। କିନ୍ତୁ ଏଇଭଳି ଗୁଣନ ସମୟଟିକୁ ଅଧିକ ନେଉଛି, କିନ୍ତୁ ଏଇଭଳି ଏମିତି କଲେ ସହଜରେ ଆମେ କରିପାରିବା। ଯଦି ଏମିତି ଗଣିତ ଆପଣମାନଙ୍କୁ ଦେଖି ଭଲ ଲାଗେ ତାହେଲେ ଲାଇକ୍ ସେୟାର କମେଣ୍ଟ କରିବେ, ଏବଂ ପ୍ରଥମ କରି ଏହି ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି କି ଦେଖିବାକୁ ପାଇଲେ ତାହେଲେ ସବସ୍କ୍ରାଇବ୍ କରିବେ। ମୁଁ ଯେଉଁ ଏମିତି ଗଣିତର ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିପାରିବ। ତେଣୁ ଆପଣମାନେ ଭଲ ଲାଗିଲେ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଚ୍ୟାନେଲ